ପ୍ରୋଜେକ୍ଟର ନାଁ କ'ଣ? ସି ୱାଟର ଟୁ ଡ୍ରିଙ୍କିଂ ୱାଟର। ତମ ନାଁ? ବିଜୟ କୁମାର ଦାସ। ସ୍କୁଲ ନାଁ? ଠାକୁରପାନା ଉପରା ବିଦ୍ୟାଳୟ। କାର୍ଯ୍ୟ କେମିତି କରେ? ଏଇଟା ବା ସମୁଦ୍ର, ସମୁଦ୍ର ପାଣି ଆମେ ସୋଲାର ଡିଷ୍ଟିଲେସନ ପ୍ଲାଣ୍ଟକୁ ଆଣିବା, ମାନେ ସୌରଶକ୍ତି ପ୍ଲାଣ୍ଟକୁ ଆଣିବା। ଆଣିଲା ପୂର୍ବରୁ ପାଇପ୍ ଦ୍ୱାରା ଆଣିବା, ପାଇପ୍ ଦ୍ୱାରା ସାହାଯ୍ୟରେ ଏକ ଜାଲିଟେ, ଛୋଟ ଜାଲିଟେ ଲଗେଇବା। ଲଗେଇବା ଫଳରେ ଅଳିଆ ଆବର୍ଜନା ସୋଲାର ଡିଷ୍ଟିଲେସନ ପ୍ଲାଣ୍ଟକୁ ଯାଇପାରିବ ନାହିଁ, ସେ ପାଣି ଆସି ରହିବ ସମୁଦ୍ର ପାଣି। ସମୁଦ୍ର ପାଣି ରହିବା ଫଳରେ ତାକୁ ଆମେ ସୋଲାର ଏନର୍ଜି ଦ୍ୱାରା ହିଟ୍ କରିବା, ମାନେ ଗରମ କରିବା, ହିଟ୍ କରିବା। ହିଟ୍ କଲା ଗରମ କଲା ପରେ ବାଷ୍ପଭୂତ ହେବ। ବାଷ୍ପଭୂତ ହେଲା ଏଇ ପାଇପ୍ ଦ୍ୱାରା ଲୁଣ ଅଂଶ ସବୁ ଏଠି ପଳେଇ ଆସିବ ଓ ବାଷ୍ପ ଅଂଶ ସବୁ ଏଠି। ଆଗରୁ କିଛି ଏଇ ସ୍କିମିଂ ୱାଟରରେ ଥଣ୍ଡା ଜଳ ପାଣି ଥିବ, ଥଣ୍ଡା ଜଳ ପାଣି ଇଏ ଜଳ ଇଏ ବାଷ୍ପ ଆସିକି ଘନୀଭୂତ ହୋଇକି ଜଳରେ ପରିଣତ ହେବ। ହେଲା ପରେ ଆକୁ ଆମେ ଆଧର ତୈଳ ଅଂଶ କିଛି ଥିବ, ତୈଳ ଅଂଶ ଥିବ ମାନେ ଆମେ ଆକୁ ମନ୍ଥନ କରିବା ବା ସ୍କିମିଂ କରିବା। ସ୍କିମିଂ କଲା ପରେ ତେଲ ଅଂଶ ସବୁ ଉପରେ ଭାସିଲା, ଭାସିକି ଆସିକି ଏଇ ପାତ୍ର ବା ଏଇ ଚାମ୍ବରରେ ରହିବ। ଏଇ ଚାମ୍ବର ହେଲା ଏଇ ବିଶୁଦ୍ଧ ଜଳ ଆସିକି ଅଲ୍ଟ୍ରା ଭାଉଲେଟ୍ ପ୍ୟୁରିଫିକେସନ ଚାମ୍ବର ରହିବ। ଅଲ୍ଟ୍ରା ପ୍ୟୁରିଫିକେସନ ଚାମ୍ବର ରହିଲା ଫଳରେ କିଛି କିଛି ଛୋଟ ଛୋଟ ଜୀବାଣୁ ରହିଛି, ଯାହାଫଳରେ କି ଆମ ଆଖିକୁ ଦେଖାଯାଏ ନାହିଁ। ଆମେ ତାକୁ ଅତି ବାଇଗଣୀ ରଶ୍ମି ଦ୍ୱାରା ମାରିଦେବା, ମାରି ଦିଆଯିବା ଫଳରେ ଆମେ ତାକୁ ଘରୁ ଘର ଏବେ ସପ୍ଲାଇ କରିବା। ଠିକ୍ ଅଛି, ଧନ୍ୟବାଦ।